ଜୟ ପ୍ରଭୁ ନରସିଂହନାଥ। ପାଇକମାଲରେ କମ୍ୟୁନିଟି ହେଲ୍ଥ ସେଣ୍ଟର ହବ, ଆପଣମାନେ ଖୁସି ତ? ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ପୁଣି ଥରେ ପାଇକମାଲ ଆସି ମୁଁ ବହୁତ ଖୁସି। ଗତ ଡିସେମ୍ବର ମାସରେ ମୁଁ ଆପଣମାନଙ୍କୁ ଭେଟିଥିଲି। ଆପଣମାନଙ୍କୁ ବିପୁଲ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ମୋତେ ଅଭିପ୍ତ କରିଛି। ଏଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ ନିକଟରେ ଋଣୀ। ଆଜିର ଏହି ସଭାରେ ଆମର ମାଆମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ମିଶନ ଶକ୍ତିରେ ସେମାନେ ବହୁତ ଭଲ କାମ କରୁଛନ୍ତି। ଆଜି ଏଠାରେ ମାଆମାନଙ୍କ ପାଇଁ 1,23,00,000 ଟଙ୍କାର ସହାୟତା ଦିଆଯାଉଛି। ମୋର ଆଶା ଆପଣମାନେ ଏହି ଟଙ୍କାରେ ଭଲ ଉଦ୍ୟୋଗ ହୋଇ ସୁନାମ କରିବେ। ଗତଥରେ ମୁଁ ପଦମପୁର କନ୍ଷ୍ଟିଚୁଏନ୍ସି ପାଇଁ କିଛି ଘୋଷଣା କରିଥିଲି, ସେଥିରୁ ପାଇକମାଲ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ କମ୍ୟୁନିଟି ହେଲ୍ଥ ସେଣ୍ଟର କରାଯାଇଛି। ଚକ୍ରଧାର ଡ୍ୟାମ୍ କାମ ଆରମ୍ଭ ହୋଇସାରିଛି। 133/11 KV ସବଷ୍ଟେସନ ପାଇଁ ଜମି ଆଇଡେଣ୍ଟିଫାଏ ହୋଇସାରିଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦମପୁର ଜିଲ୍ଲା ବିଶ୍ୱ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ବାକି ସବୁ କାମ ସମୟ ଭିତରେ କରାଯିବ। ଆପଣମାନେ ଜାଣନ୍ତି, ବାଇ ଇଲେକ୍ସନ୍ ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଠାକୁ ଆସିଲେ ଏବଂ ଆପଣମାନଙ୍କୁ ରେଲୱେଜ୍, ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ, କ୍ରପ୍ ଇନ୍ସ୍ୟୁରାନ୍ସ, କେନ୍ଦୁ ଲିଭ୍, GST ଆଦି ବିଷୟରେ ଅନେକ ପ୍ରସ୍ତୁତି ଦେଇଥିଲେ। ପ୍ରଭୁ ନରସିଂହନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀମାନଙ୍କୁ ସେମାନଙ୍କର ପ୍ରତିଶ୍ରୁତି ବିଷୟରେ ଟିକେ ମନେ ପକାଇ ଦିଅନ୍ତୁ। ଆପଣମାନଙ୍କ ଅଞ୍ଚଳର ବିକାଶ ପାଇଁ ମୁଁ 86 କୋଟି ଟଙ୍କା ମଞ୍ଜୁର କରିଛି। ଗତ ବାଇ ଇଲେକ୍ସନ୍ ସମୟରେ ଆପଣମାନେ ମୋତେ ବିତେଇଲେ, ପ୍ରତି ପଞ୍ଚାୟତ, ପ୍ରତି NSC ଏବଂ ପ୍ରତି ୱାର୍ଡ଼ର ବିକାଶ ପାଇଁ ଆପଣମାନେ ମୋତେ ପ୍ରପୋଜାଲ ଦେଉଥିଲେ। ମୁଁ ଖୁସି ଯେ ସେଇ ପ୍ରପୋଜାଲକୁ ଭିତ୍ତି କରି 1 ଟଙ୍କା ସ୍ୟାଙ୍କ୍ସନ୍ କରାଯାଇଛି। ଲୋକଙ୍କ ପ୍ରପୋଜାଲକୁ ଭିତ୍ତ କରି 1 ଟଙ୍କା ସ୍ୟାଙ୍କ୍ସନ୍ କରାଯିବ, ଓଡ଼ିଶା ଇତିହାସରେ ପ୍ରଥମ। ମୋର ପୁରା ବିଶ୍ୱାସ ଏ ଅଞ୍ଚଳର ବିକାଶକୁ ଆଗେଇ ନେବାରେ ଏହା ସହାୟକ ହେବ। ଜୟ ଜଗନ୍ନାଥ।